ପାକିସ୍ତାନରେ ମାଙ୍କୁ କୁଚା, ଶତ୍ରୁ ଦେଶରେ ବି ପବିତ୍ର ନବରାତ୍ରିର ଧୂ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, ହେଲେ ସତ। ଭାରତର ଶତ୍ରୁ ଦେଶରେ ବି ପାଳିତ ହୋଇଛି ସନାତନ ଧର୍ମର ପବିତ୍ର ପର୍ବ ନବରାତ୍ରି। ପାକିସ୍ତାନ ଭାରତ ପରି ଧର୍ମନିରପେକ୍ଷ ରାଷ୍ଟ୍ର ନୁହେଁ। ସର୍ବାଧିକ ଜନସଂଖ୍ୟା ହେଲେ ମୁସଲିମ ସମ୍ପ୍ରଦାୟର। 1998ର ସେନ୍ସସ୍ ରିପୋର୍ଟ କହୁଛି, ଦେଶ ବିଭାଜନ ପରେ ମାତ୍ର 2% ହିଁ ହିନ୍ଦୁ ରହିଛନ୍ତି ପାକିସ୍ତାନରେ। ଧାର୍ମିକ ଉତ୍ପୀଡ଼ନ ଓ ଆତଙ୍କବାଦର ଭୟରେ ଏମାନେ ମା' ଜଗତ୍ଜନନୀଙ୍କ ଭକ୍ତି ମନରୁ ପାଶରି ପାରିନାହାନ୍ତି। ଦଶନ୍ଧି ଦଶନ୍ଧି ଧରି ଏଥର ବି ପାଳିତ ହୋଇଆସୁଛି ଦଶହରା ଉତ୍ସବ। ପାକିସ୍ତାନରେ ରହୁଥିବା ହିନ୍ଦୁ ଭାଇ ଓ ଭଉଣୀମାନେ ମିଳିତ ଭାବରେ ଏହି ପର୍ବକୁ ପାଳନ କରୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ବିଗତ କେଇ ବର୍ଷ ମଧ୍ୟରେ ପାକିସ୍ତାନରେ ପବିତ୍ର ନବରାତ୍ରି ପୂଜା ପାଳିତ ହେଉଥିବାର କିଛି ଝଲକ। ସେହି ଶ୍ରଦ୍ଧା, ସେହି ଆସ୍ଥା, ମାଙ୍କ ଆଗମନ ପାଇଁ ଏମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଠିକ୍ ଭାରତ ପରି ଲାଗୁଛି ନା, ହେଲେ ଭୟର ବାଦଲ ତଳେ ଏମାନେ ଦୁର୍ଗାଙ୍କ ଭକ୍ତିରେ ବିଶ୍ୱାସର ସହ ଏବେ ବି ଶାନ୍ତିର ଭରସାରେ ବଞ୍ଚୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।